ଭାରତ ଓ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20 ମ୍ୟାଚରେ ଭାରତର ବୃହତ୍ ବିଜୟ। 201 ରନ୍ ଲକ୍ଷ୍ୟକୁ ପିଛା କରି 95 ରନ୍ରେ ଅଲ୍ଆଉଟ୍ ହେଲା ଦକ୍ଷିଣ ଆଫ୍ରିକା। ଡିସେମ୍ବର 14 ଦକ୍ଷିଣ ଆଫ୍ରିକା ଦେଖିଲା ସୂର୍ଯ୍ୟକୁମାରଙ୍କ ତାଣ୍ଡବ। ଆଡେନ୍ ମାର୍କରମ୍ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିବା ବେଳେ ଏପଟେ ଭାରତୀୟ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ଓ ସୁମନ ଗିଲ୍ ଆକ୍ରମଣାତ୍ମକ ଭାବରେ ଭଲ ପାରି ଖେଳିଥିଲେ। କିନ୍ତୁ କେଶବ ମହାରାଜ ତୃତୀୟ ଓଭରରେ ସୁମନ ଗିଲଙ୍କୁ ଏଲବିଡବ୍ଲ୍ୟୁ କରି ପ୍ୟାଭିଲିୟନକୁ ପଠାଇ ଦେଇଥିଲେ। ଗିଲଙ୍କ ସ୍ଥାନ ପୂରଣ କରିବା ପାଇଁ ଆସିଥିଲେ ତିଲକ ବର୍ମା। 3 ଓଭର ତୃତୀୟ ବଲରେ କେଶବ ମହାରାଜ ତିଲକ ବର୍ମାଙ୍କୁ ଆଡେନ୍ ମାର୍କରମ୍ଙ୍କ ହାତରେ କ୍ୟାଚ୍ ଧରାଇ ପ୍ୟାଭିଲିୟନକୁ ପଠାଇ ଦେଇଥିଲେ। ଲଗାତାର 2 ୱିକେଟର ପତନ ଦଳକୁ ଝଟକା ଦେଇଥିଲା। କିନ୍ତୁ ଜୟସ୍ୱାଲଙ୍କ ଛକା ଚୌକା ୱିକେଟ୍ ପତନର କିଛି ଫରକ ପଡ଼ୁନଥିଲା। ଗୋଟେ ପରେ ଗୋଟିଏ ଛକା ଚୌକା ମାରି ଚାଲିଥିଲେ। ଜୟସ୍ୱାଲଙ୍କ ସହ ତାଳ ଦେବାକୁ ତିଲକ ବର୍ମା ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଆସିଥିଲେ। ତାପରେ ପଡ଼ିଆରେ ଆରମ୍ଭ କରିଥିଲେ ଛକା ଚୌକାର ତାଣ୍ଡବ। ସାଉଥ ଆଫ୍ରିକାର ସ୍ପିଡ୍ ବୋଲର ସ୍ପିନର କାହାରିକୁ ଛାଡ଼ି ନଥିଲେ। 56 ବଲରେ 7ଟି ଚୌକା ଓ 8ଟି ଛକା ସାହାଯ୍ୟରେ ଦ୍ରୁତ ଶତକ ହାସଲ କରିଥିଲେ। ଯଶସ୍ୱୀ ଜୟସ୍ୱାଲ 41 ବଲରେ 60 ରନ୍ କରିଥିଲେ। ଏଥିରେ 3ଟି ଛକା ଓ 6ଟି ଚୌକା ଯୋଡ଼ି ଦେଇଥିଲେ। ଏପଟେ ଦକ୍ଷିଣ ଆଫ୍ରିକା 202 ରନ୍କୁ ପିଛା କରି ପଡ଼ିଆକୁ ଓହ୍ଲାଇଥିବା ବେଳେ ଭାରତୀୟ ବୋଲରମାନଙ୍କ ଆଗରେ ବେଶୀ ସମୟ ତିଷ୍ଠି ରହିପାରିଲେ ନାହିଁ। ସିରାଜଙ୍କୁ 3 ଓଭରରେ ଗୋଟିଏ ମେଡେନ୍ ଓ 0 ୱିକେଟ୍ ମିଳିଥିବା ବେଳେ ମୁକେଶ ଗୋଟିଏ ୱିକେଟ୍ 2 ଓଭରରେ 21 ରନ୍ ଦେଇଥିଲେ। ଅର୍ଶଦୀପ 2 ଓଭରରେ 13 ରନ୍ ଗୋଟିଏ ୱିକେଟ୍। ଜାଡେଜା 3 ଓଭରରେ 25 ରନ୍ 2ଟି ୱିକେଟ୍। ତିଲକ ବର୍ମା ଗୋଟିଏ ଓଭର 4 ରନ୍। କୁଲଦୀପ ଯାଦବ 2.5 ଓଭରରେ 17 ରନ୍ 5ଟି ୱିକେଟ୍ ନେଇଥିଲେ।